ଘୁଡ଼ୁ ଘୁଡ଼ୁ ହେଇ ଫୁଟିଲାଣି ଘୁଡ଼ୁ ଘୁଡ଼ିଆ ତରକାରୀ, ବାସନା ଯେମିତି ସୁଆଦ ସେମିତି ସ୍ୱାସ୍ଥ୍ୟକର ଭାରି। ହବନି ବା କେମିତି, ଦଶ ପ୍ରକାରର ଡାଲି, ଦଶ ପ୍ରକାରର ପନିପରିବା, ତା ସହିତ ଦଶ ପ୍ରକାରର ଶାଗରେ ଘୁଡ଼ୁ ଘୁଡ଼ିଆ ତରକାରୀ କରିବା। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ପୂଜାରେ କେତେ ପିଠା ମିଠା ବ୍ୟଞ୍ଜନ ଭୋଗ ଲଗାଯାଏ, ତା ଭିତରୁ ଘୁଡ଼ୁ ଘୁଡ଼ିଆ ତରକାରୀଟି ଗୋଟିଏ। ଦର୍ଶକ ବନ୍ଧୁ ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶାମ୍ବ ଦଶମୀ ସ୍ପେଶାଲ, ମାନେ ଶାମ୍ବ ଦଶମୀରେ କେତେ ପିଠା ମିଠା ବ୍ୟଞ୍ଜନ ଭିତରୁ ଗୋଟିଏ ହେଉଛି ଆମର ଘୁଡ଼ୁଘୁଡ଼ିଆ ତରକାରୀ। ଆଜି ଆମେ ପ୍ରସ୍ତୁତ କରିବା ଦଶ ପ୍ରକାରର ଡାଲି, ଦଶ ପ୍ରକାରର ପନିପରିବା ଓ ଦଶ ପ୍ରକାରର ଶାଗକୁ ମିଶେଇକି। ପ୍ରଥମେ ଆମେ ଦଶ ପ୍ରକାରର ଡାଲି ଭିତରୁ ପ୍ରଥମେ ନେଇଛୁ ଆମେ କାବୁଲି ବୁଟ ଗୋଟେ ବଡ଼ ଚାମଚ, ତାପରେ ଦ୍ୱିତୀୟରେ ନେଇଛୁ ଗୋଟେ ବଡ଼ ଚାମଚ କଳା ବୁଟ, ଗୋଟେ ଚାମଚ ଲେଖେ ନେବା ଯେହେତୁ ଆମେ ଦଶ ପ୍ରକାରର ମିଶେଇବା ସେ ଅଧିକ ହୋଇଯିବ। ତାପରେ ତୃତୀୟରେ ଆମେ ଗୋଟେ ବଡ଼ ଚାମଚ ନେଇଛୁ ରାଜମା, ଚତୁର୍ଥରେ ଆମେ ନେଇଛୁ ସୋୟାବିନ ଡାଲି, ପଞ୍ଚମରେ ମଟର, ଷଷ୍ଠରେ ଗୋଟା ମୁଗ, ସପ୍ତମରେ ମସୁର ଡାଲି, ଅଷ୍ଟମରେ ମୁଗ ଡାଲି, ଏଇ ମୁଗ ଡାଲି ଭଜା ମୁଗ ଡାଲି, ତାପରେ ନବମରେ ହରଡ଼ ଡାଲି, ଦଶମରେ ବୁଟ ଡାଲି। ଆମେ କାବୁଲି ବୁଟ, ଗୋଟା ମୁଗ, ରାଜମା, ମଟର, ଗୋଟା ବୁଟ ଆଉ ସୋୟାବିନ ଡାଲି, ଏଇ ତକ ଗୋଟା ଡାଲିକୁ ଆମେ ରାତି ସାରା ବତୁରେଇକି ରଖିଦେବା। ସେଥିପାଇଁ ଏଇ ଛଅ ପ୍ରକାରର ଯେଉଁ ଗୋଟା ଡାଲି ଆମେ ନେଇଛେ ତାକୁ ପାଣିରେ ବତୁରେଇକି ରଖିବା ଗୋଟେ ରାତି ପାଇଁ। ଆଉ ଯେଉଁ ଅବଶିଷ୍ଟ ଚାରି ପ୍ରକାରର ଡାଲି ବଳିଲା ତାକୁ ଆମେ ବତୁରେଇବାନି, ଯେତେବେଳେ ରୋଷେଇ କରିବା ସେତେବେଳେ ଆମେ ବ୍ୟବହାର କରିବା। ଏବେ ଦେଖନ୍ତୁ ମୁଗ, ହରଡ଼, ମସୁର, ବୁଟ, ଏଇ ଚାରିଟା ଡାଲି ଆମେ ମିଶେଇକି ରଖିଦେବା। ଏଇ ଚାରିଟା ଡାଲିକୁ ଆମେ ବତୁରେଇବାନି, ଧୋଇକି ପକେଇବା ଯେତେବେଳେ ରୋଷେଇ କରିବା। ଏବେ ଆମେ ଆଉ ଯେଉଁ ଛଅ ପ୍ରକାରର ଗୋଟା ଡାଲି ରହିଲା ତାକୁ ପାଣି ଦେଇକି ଭଲ ଭାବରେ ରାତି ସାରା ତାକୁ ବତୁରେଇବାକୁ ଛାଡ଼ିଦେବା, ଯାହାଫଳରେ କି ଗୋଟା ଡାଲି ସବୁ ବତୁରିକି ଫୁଲିଯିବ। ଏବେ ଆସନ୍ତୁ ଆମେ ଦଶ ପ୍ରକାରର ପନିପରିବା ଭିତରେ କ'ଣ ନେଇଛୁ ଦେଖିବା। ପ୍ରଥମେ ଆମେ ନେଇଛୁ ବିନ୍ସ, ବିନ୍ସ ଆମେ ଅଳ୍ପ ନେବା। ଦ୍ୱିତୀୟରେ ଆମେ ନେଇଛୁ ବାଇଗଣ ଦୁଇଟା, ତୃତୀୟରେ ଆମେ ଏଠି ନେଇଛୁ ଶିମ୍ବ। ଶିମ୍ବ ନିଶ୍ଚୟ ପକେଇବେ ଶାମ୍ବ ଦଶମୀ ତରକାରୀରେ, ଏଇ ଘୁଡ଼ୁଘୁଡ଼ିଆ ତରକାରୀରେ ଶିମ୍ବ ନିହାତି ପକେଇବେ। ଶିମ୍ବ ମଧ୍ୟ ଅଳ୍ପ କିଛି ନେବା ଆମେ। ଚତୁର୍ଥରେ ଆମେ ନେବା ଗୋଟେ ଗାଜର, ପଞ୍ଚମରେ ତିନୋଟି ଛୋଟ ଛୋଟ ସାରୁ ନେବା, ଷଷ୍ଠରେ ଆମେ ନେବା କଖାରୁ ଅଳ୍ପ କିଛି, ସପ୍ତମରେ ବଡ଼ ସାଇଜ୍ର ଆଳୁ ଆମେ ଦୁଇରୁ ତିନୋଟି ପକେଇବା ଏଥିରେ, ଅଷ୍ଟମରେ ଗୋଟେ କଞ୍ଚା କଦଳୀ, ନବମରେ ଗୋଟେ ପାଳୁଅ, ଦଶମରେ କନ୍ଦମୂଳ ମଧ୍ୟ ଗୋଟେ। ଏମିତି ଆମେ ଦଶ ପ୍ରକାରର ପନିପରିବା ନେଇଯାଇଛୁ। ଆପଣମାନେ ଆପଣମାନଙ୍କର ଇଚ୍ଛା ମୁତାବକ ଦଶ ପ୍ରକାରର ପନିପରିବା ନେଇପାରିବେ। ପନିପରିବା ପରେ ଆମେ ଦଶ ପ୍ରକାରର ଶାଗ ମଧ୍ୟ ସଂଗ୍ରହ କରିବା। ଏକରେ ସୋୟା ଶାଗ, ଦୁଇରେ ବଥୁଆ ଶାଗ, ତିନିରେ ଖଡ଼ା ଶାଗ, ଚାରିରେ ସୋରିଷ ଶାଗ, ପାଞ୍ଚରେ ମୂଳା ଶାଗ, ଛଅରେ ମେଥି ଶାଗ, ସାତରେ କୋଶଳା ଶାଗ, ଆଠରେ ପାଳଙ୍ଗ ଶାଗ, ନଅରେ ଲେଉଟିଆ ଶାଗ ଆଉ ଦଶରେ ଚଣା ଶାଗ। ଏମିତି ଦଶ ପ୍ରକାରର ଶାଗ ସଂଗ୍ରହ କରିସାରିବା ପରେ ଏବେ ଆସନ୍ତୁ ଆମର ରୋଷେଇର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଯେଉଁ ରାତି ସାରା ବତୁରେଇକି ରଖିଥିଲେ ଗୋଟା ସବୁ ଡାଲିକୁ, ଛଅ ପ୍ରକାରର ଗୋଟା ଡାଲିକୁ, ସେ ଡାଲି ସବୁ ଭଲ ଭାବରେ ଫୁଲି ଯାଇଛି, ବତୁରି ଯାଇଛି। ତା ସହିତ ଆମେ ଯେଉଁ ପନିପରିବା ନେଇଥିଲେ ଦଶ ପ୍ରକାରର ପନିପରିବା, ତାକୁ ମଧ୍ୟ ଆମେ କାଟିକି ଭଲ ଭାବରେ ଧୋଇଦେଇଛୁ। ସେଥିପାଇଁ ଆମେ କଦଳୀ ଆଉ ବାଇଗଣକୁ ଅଲଗା ଗୋଟେ ପାତ୍ରରେ ରଖିଛୁ ପାଣି ପକେଇକି, ଆଉ ଅବଶିଷ୍ଟ ଯେଉଁ ରହିଲା ଆଠ ପ୍ରକାରର ପରିବା ତାକୁ ଆଉ ଗୋଟେ ପାତ୍ରରେ ପାଣି ଦେଇକି ରଖିଛୁ। ତା ସହିତ ଦଶ ପ୍ରକାରର ଶାଗରୁ ବହୁତ କମ୍ କମ୍ ଆମେ ଅଳ୍ପ କିଛି ତାକୁ ଧୋଇକି ମଧ୍ୟ ରଖିଛୁ। ଆଉ ଯେଉଁ ଚାରି ପ୍ରକାରର ଡାଲି, ମୁଗ, ହରଡ଼, ବୁଟ, ମସୁର, ତାକୁ ମଧ୍ୟ ଧୋଇକି ଏଠି ରଖିବା। ଏବେ ଆମେ ଗୋଟେ ହାଣ୍ଡିରେ ବସେଇଦେବା ପାଣି, ଟିକିଏ ଅଧିକ ପାଣି ଦେବା। ପାଣି ଦେଇସାରିବା ପରେ ଆମେ ଯେଉଁ ବତୁରା ଡାଲି, ଗୋଟା ଡାଲି ରାତି ସାରା ବତୁରା ହେଇଥିଲା ତାକୁ ପ୍ରଥମେ ଏଠି ଦେଇଦେବା। ତାପରେ ଆମେ ଯେଉଁ ଧୋଇକି ଏବେ ଡାଲି ଚାରି ପ୍ରକାର ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇଦେବା, ଯାହାଫଳରେ କି ଆମର ଡାଲି ଟିକିଏ ଅଧାଅଧି ସିଝିଯିବ। ଦେଖିବେ ଅଧାଅଧି ସିଝିଗଲା ପରେ ଆମେ ପନିପରିବା ପକେଇବା। ଏବେ ଦେଖନ୍ତୁ ଡାଲି ଅଧା ସିଝିଛି। ଏବେ ଆମେ ଯେଉଁ ପନିପରିବା କାଟିକି ରଖିଥିଲେ ଆଠ ପ୍ରକାରର ପନିପରିବା, ପ୍ରଥମେ ସେ ଆଠ ପ୍ରକାରର ପନିପରିବା ଦେଇକି ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା।
ଆମେ ଡାଲି ସିଝିଲା ବେଳେ ମଧ୍ୟ ଲୁଣ ଦେଇଥିଲେ, କିନ୍ତୁ ପନିପରିବାକୁ ଦେଖିକି ଆଉ ଟିକିଏ ଲୁଣ ଦେଇଦେବା। ତାପରେ ତାକୁ ଟିକିଏ ଭଲ ଭାବରେ ମିଶାଇଦେବା ଆଉ ଢାଙ୍କୁଣୀ ଦେଇକି ତାକୁ ଦର ସିଝା ହେବା ପାଇଁ ଛାଡ଼ିଦେବା। ପନିପରିବା ଆମର ଆଠ ପ୍ରକାରର ଯେଉଁ ପନିପରିବା, ଟିକିଏ ଦର ସିଝା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ବାଇଗଣ ଆଉ କଞ୍ଚା କଦଳୀ ପକାଇବା। ଶାମ୍ବ ଦଶମୀରେ ଆମେ ଯେଉଁ ସୂର୍ଯ୍ୟଙ୍କ ପୂଜା କରିଥାଉ, ତିନି ଧୂପରେ ପୂଜା କରିଥାଉ। ପ୍ରଥମେ ବାଳ ଧୂପରେ ଆମେ ମକର ଚାଉଳ ସହିତ ଫଳମୂଳ ପୂଜା କରିଥାଉ, ଆଉ ଦ୍ୱିତୀୟ ଭୋଗ ଆମର ଯେଉଁ ଶଙ୍ଖୁଡ଼ି ଭୋଗ, ସେଥିରେ ଆମେ ସାତ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ। ସେହି ସାତ ପ୍ରକାରର ବ୍ୟଞ୍ଜନକୁ ଆମେ କେମିତି ସର୍ଟକଟ୍ ମେଥଡ଼ରେ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବା, ଆଉ ତା ସହିତ ସନ୍ଧ୍ୟା ଧୂପରେ ଆମେ ସାତ ପ୍ରକାରର ମିଠା ଆଉ ପିଠା ମଧ୍ୟ ବୁଢ଼ା ଚକୁଳି ସହିତ କେମିତି ସର୍ଟକଟ୍ ମେଥଡ଼ରେ କମ୍ ସମୟରେ ପ୍ରସ୍ତୁତ କରିପାରିବା, ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣମାନେ ଚେକ୍ କରନ୍ତୁ, ଦେଖନ୍ତୁ, ଆଉ ଏମିତି ସର୍ଟକଟ୍ ମେଥଡ଼ରେ ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ ଆଉ ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଆମେ ଯେଉଁ ପନିପରିବା ପକାଇକି ତାକୁ ସିଝିବା ପାଇଁ ଛାଡ଼ିଥିଲେ, ପନିପରିବା ଏଠି ଅଧା ଅଧି ସିଝିଗଲାଣି, ଆଉ ଡାଲି ସବୁ ଆମର ସାଧାରଣତଃ 80% ଖଣ୍ଡେ ସିଝିଗଲାଣି। ଏହି ସମୟରେ ଆମେ କଞ୍ଚା କଦଳୀ ଆଉ ବାଇଗଣକୁ ଆମେ ଯେଉଁ କାଟିକି ପାଣିରେ ପକାଇଥିଲେ, ପାଣିରୁ ବାହାର କରିକି ଆମେ ପକାଇଦେବା ବାଇଗଣ ଆଉ କଞ୍ଚା କଦଳୀକୁ, ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇଦେବା ଆଉ ଭଲ ଭାବରେ ପନିପରିବା ସହିତ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିଗଲା ପରେ ଆମେ ତା'ର ପର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଏବେ ଡାଲି ଆଉ ପନିପରିବା ଭଲ ଭାବରେ ସିଝିଗଲାଣି। ଆମେ ଯେଉଁ 10 ପ୍ରକାରର ଶାଗକୁ ଧୁଆଧୁଇ କରିକି ରଖିଥିଲେ, ତାକୁ ଭଲ ଭାବରେ ଗୁଣ୍ଡ କରିକି କାଟିଦେବା ଆଉ ଏଇଠି ପକାଇବା। ଆଉ ଶାଗ ପକାଇ ସାରିବା ପରେ ଆମେ ତାକୁ ଘୋଡ଼େଇବାନି, କାହିଁକିନା ଶାଗ ବହୁତ ନରମ ଥାଏ। ଏମିତି ଫୁଟୁଥିବା ତରକାରୀରେ ପଡ଼ିଲେ ଶାଗ ଆରାମସେ ସିଝିଯିବ, ତେଣୁ ଶାଗ ପକାଇକି ତାକୁ ବିଲକୁଲ ଘୋଡ଼େଇବେନି। ଆଉ ଦ୍ୱିତୀୟ କଥା ହେଲା, ଶାଗକୁ ଯଦି ଆମେ ଘୋଡ଼େଇଦେବା, ତା'ର ରଙ୍ଗ ମଧ୍ୟ ଟିକିଏ ଖରାପ ହୋଇଯିବ। ଏମିତି ପୁରା ଗ୍ରୀନ୍ କଲର୍ ରହିବା ପାଇଁ ଆମେ ଶାଗକୁ ଘୋଡ଼େଇବାନି, ଏମିତି ପକାଇକି ଟିକିଏ ଖାଲି ମିଶାଇଦେବା ଆମର ଯେଉଁ ତରକାରୀରେ। ମାତ୍ର 2 ମିନିଟ୍ ଫୁଟି ସାରିବା ପରେ ଆମର ଶାଗ ମଧ୍ୟ ଭଲ ଭାବରେ ସିଝିଯିବ। ସେହି ଭିତରେ ଆମେ ଗୋଟେ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ମସଲା ଗୁଣ୍ଡଟେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ 1 ଚାମଚ ଜିରା, 1 ଚାମଚ ଧନିଆ, 3 ଶୁଖିଲା ଲଙ୍କା, 2 ଗୁଜୁରାତି ଆଉ 1 ଛୋଟ ଖଣ୍ଡ ଡାଲଚିନି। ଏସବୁକୁ ଆମେ ହାଲକା ଭାଜିକି ତାକୁ ଗୁଣ୍ଡ କରିବା, ଯାହାର କି ବାସ୍ନା ବହୁତ ବଢ଼ିଆ ରହିବ ଏଇ ଘୁଡ଼ୁଘୁଡ଼ିଆ ତରକାରୀରେ। ପୁରାପୁରି ଲୋ ଫ୍ଲେମ୍ରେ ଭାଜିବେ, ବିଲକୁଲ ଫ୍ଲେମ୍ ଅଧିକ କରିବେନି। ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ପୁରା ହାଲକା ଭାଜିବେ, ଜଷ୍ଟ ଟିକିଏ ତା'ର ବାସ୍ନା ଯେତେବେଳେ ବାହାରିବ, ବିଲକୁଲ ତାକୁ ଅଧିକ ପୋଡ଼ିବେନି କି ଭାଜିବେନି, ନହେଲେ ପିତା ଲାଗିବ। ଏବେ ଦେଖନ୍ତୁ, ଆମର ତରକାରୀ ଶାଗ ମଧ୍ୟ ସିଝିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଘୋଡ଼େଇକି ରଖିଦେବା। ଆମେ ଯେଉଁ ଗୋଟା ମସଲା ସବୁକୁ ଭାଜିଥିଲେ, ଟିକିଏ ହାଲକା ଥଣ୍ଡା ହେଲା ପରେ ତାକୁ ଏମିତି ଦରଦର ଗୁଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର କରିବେନି। ଏମିତି ଟିକିଏ ଦରଦର ଗୁଣ୍ଡ ରହିଲେ ଆମର ଘୁଡ଼ୁଘୁଡ଼ିଆ ତରକାରୀଟା ବହୁତ ବଢ଼ିଆ ବାସ୍ନା ହେବ, ତା ସହିତ ସ୍ୱାଦିଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ଏମିତି ଟିକିଏ ଦରଦର ଗୁଣ୍ଡ କରିକି ଆମେ ମସଲାର ଗୁଣ୍ଡ ପ୍ରସ୍ତୁତ କରିକି ରଖିବା। ଆଉ ଏପଟେ ଆମେ ନେଇଛୁ 2 ଟମାଟୋ, ମିଡ଼ିୟମ୍ ସାଇଜ୍ର 2 ଟମାଟୋ, ତା ସହିତ 1 ଛୋଟ ଖଣ୍ଡ ଅଦା। ଅଦାକୁ ଆମେ କୋରିଦେବା, ତାପରେ ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ତାପରେ ଆମେ ହାଣ୍ଡି ବସାଇବା, ସେଥିରେ ଆମେ ଦେଇଦେବା 1 ବଡ଼ ଚାମଚ ଦେଶୀ ଘିଅ। ଦେଶୀ ଘିଅରେ ହିଁ ଛୁଙ୍କିବେ, ତା'ର ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ରହିବ। ଏବେ ଆମେ 1 ବଡ଼ ଚାମଚ ଦେଶୀ ଘିଅ ଦେଇସାରିବା ପରେ ହେଙ୍ଗୁ ଅଳ୍ପ ଟିକିଏ ଦେବା ଭଲ ବାସ୍ନା ପାଇଁ, ତା ସହିତ ତେଜପତ୍ର 1 ବଡ଼ ଚାମଚ ଦେବା 5 ଫୁଟଣ, ତାକୁ ଟିକିଏ ଭଲ ଭାବରେ ଭାଜିଦେବା। ଶୁଖିଲା ଲଙ୍କା 2-3, କଞ୍ଚା ଲଙ୍କା 2, ଏମିତି ଟିକିଏ ଫୁଟାଇ ସାରିବା ପରେ ତାପରେ ଆମେ ଯେଉଁ ଅଦାକୁ କୋରିକି ରଖିଥିଲେ ସେ ଅଦା କୋରାକୁ ଦେଇଦେବା ଆଉ ଟିକିଏ ସମୟ ପାଇଁ ଭାଜିଦେବା। 1 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ଭାଜିଦେବା। ଅଦାର କଞ୍ଚା ସ୍ମେଲ୍ ଗଲେ ଆମେ ଟମାଟୋ ପକାଇବା, ଟମାଟୋ ପକାଇବା ମାତ୍ରେ ଆମେ ଲୁଣ ପକାଇବା, ଯାହାଫଳରେ କି ଟମାଟୋ ଜଲ୍ଦି ସିଝିଯିବ। ଲୁଣ ପକାଇ ସାରିବା ପରେ ଏଇ ମସଲାକୁ ଭଲ ଭାବରେ ଟିକିଏ ଭାଜିଦେବା ଆଉ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ରଙ୍ଗ ପାଇଁ ଟିକିଏ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ 1 ବଡ଼ ଚାମଚ ଦେବା କସୁରୀ ମେଥି। କସୁରୀ ମେଥି ନିଶ୍ଚୟ ପକାଇବେ, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଏହିସବୁ ପକାଇକି ଟିକିଏ ଭଲ ଭାବରେ କଷାଇ ଦେଲା ପରେ ତାକୁ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ।
ଏବେ ଦେଖନ୍ତୁ ଟମାଟୋ ଭଲ ଭାବରେ ସିଝି ଯାଇଛି ବା ଭାଜି ହୋଇଯାଇଛି, ଆଉ ମସଲାରୁ ଘିଅ ମଧ୍ୟ ଟିକେ ଟିକେ ବାହାରିଲାଣି। ଆମେ ଯେଉଁ ଘିଅ ପକାଇଥିଲେ ସେ ଧୀରେ ଧୀରେ ସାଇଡ଼୍ରୁ ଯେତେବେଳେ ଛାଡ଼ିବାକୁ ଲାଗିବ ଆମର ମସଲା ପ୍ରସ୍ତୁତ ହୋଇଯାଇଛି ବୋଲି ଜାଣିପାରିବେ। ଆମର ଏଇ କଷା ମସଲାରେ ଆମେ ଯେଉଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲେ ବା ସିଝେଇକି ପନିପରିବା ଡାଲି ଆଉ ଶାଗକୁ ରଖିଥିଲେ ଏଇଠି ସବୁ ଦେଇଦେବା, ଆଉ ମସଲା ସହିତ ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବା, ଯାହାଫଳରେ କି କଷା ମସଲା ଆମେ ଯେଉଁ ମସଲାକୁ କଷେଇଯେ ଭଲ ଭାବରେ ସବୁଆଡ଼େ ମିଶିଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ଏଇ ଘୁଡ଼ୁଘୁଡ଼ିଆ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏମିତି ହେଲେ ତରକାରୀ ଭଲ ଭାବରେ ଫୁଟିଲେ ମସଲା ଭଲ ଭାବରେ ମିଶିଯିବ, ତା'ର ବାସ୍ନା ମଧ୍ୟ ବାହାରିବ। ତେଣୁ ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ଟକମକି ବା ଘୁଡ଼ୁଘୁଡ଼ୁ ହୋଇକି ଫୁଟିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ଆମର ତରକାରୀ କେତେ ଟକମକ ବା ଘୁଡ଼ୁଘୁଡ଼ୁ ହୋଇକି ଫୁଟୁଛି। ଏମିତି ଘୁଡ଼ୁଘୁଡ଼ୁ ଘୁଡ଼ୁଘୁଡ଼ୁ ହୋଇକି ଫୁଟିବା ଯୋଗୁଁ ଆ ନା ବୋଧେ ଘୁଡ଼ୁଘୁଡ଼ିଆ ତରକାରୀ। ଏବେ ଦେଖନ୍ତୁ ଆମର ଘୁଡ଼ୁଘୁଡ଼ିଆ ତରକାରୀ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଯେଉଁ ପୁରା ଫ୍ଲେଭରଫୁଲ୍ ମସଲାର ଗୁଣ୍ଡ ଦରଦର ଗୁଣ୍ଡ ପ୍ରସ୍ତୁତ କରିଥିଲେ ତାକୁ ଏଠି ଦେଇଦେବା। ଆଉ ତା ଉପରେ ଟିକେ ସଜାଇବା ପାଇଁ ଆମେ ନଡ଼ିଆ କୋରା ମଧ୍ୟ କିଛି ନେଇଛୁ। ନଡ଼ିଆ କୋରା ମଧ୍ୟ ଆମେ ଆ ଉପରେ ଟିକେ ସଜାଇଦେବା। ଆମର ଘୁଡ଼ୁଘୁଡ଼ିଆ ତରକାରୀକୁ ଟିକେ ବଢ଼ିଆ ଦେଖାଯିବା ପାଇଁ ଆମେ ନଡ଼ିଆ କୋରାରେ ମଧ୍ୟ ଟିକେ ସଜାଇଦେବା। ତା ସହିତ ଫ୍ରେଶନେସ୍ ବା ଫ୍ଲେଭର ପାଇଁ ଆମେ ଏଠି ଦେବା ଧନିଆ ପତ୍ର କିଛି। ଧନିଆ ପତ୍ର ଟିକେ ଆମେ ପକାଇକି ସଜାଇଦେବା। ଆମର ପ୍ରସ୍ତୁତ ହୋଇଗଲା ଘୁଡ଼ୁଘୁଡ଼ିଆ ତରକାରୀ ସାମ୍ବ ଦଶମୀ ସ୍ପେଶିଆଲ। ଆପଣମାନେ ମଧ୍ୟ ଏମିତି ଘୁଡ଼ୁଘୁଡ଼ିଆ ତରକାରୀ ସାମ୍ବ ଦଶମୀରେ ପ୍ରସ୍ତୁତ କରନ୍ତୁ, ବହୁତ ସ୍ୱାଦିଷ୍ଟ, ଆଉ ତା'ର ବାସ୍ନାଟା ପୁରା ରୋଷେଇ ଘର ମହକି ଯାଉଛି। ଆପଣମାନେ ନିଜେ ଏମିତି ପ୍ରସ୍ତୁତ କରନ୍ତୁ, ଜାଣିପାରିବେ କେତେ ମହକପୂର୍ଣ୍ଣ ଆମର ଏଇ ଘୁଡ଼ୁଘୁଡ଼ିଆ ତରକାରୀ। ଏମିତି ଆମେ ମସଲା ଗୁଣ୍ଡ, ନଡ଼ିଆ କୋରା, ତା ସହିତ କଟା ଧନିଆ ପତ୍ର ସବୁ ଦେଇକି ନ ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ଏମିତି ଘୋଡ଼େଇକି 7-8 ମିନିଟ୍ ପାଇଁ ଛାଡ଼ି ସାରିବା ପରେ ତାପରେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ ଏବେ ଆମେ ଏସବୁ ଭଲ ଭାବରେ ମିଶାଇଦେବା, ମସଲା ଗୁଣ୍ଡ, ନଡ଼ିଆ କୋରା ଆଉ ଧନିଆ ପତ୍ର କଟା, ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆମର ପ୍ରସ୍ତୁତ ହୋଇଯାଇଛି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଘୁଡ଼ୁଘୁଡ଼ିଆ ତରକାରୀ, ବାସ୍ନାରେ ମହକରେ ଭରପୁର ଆମର ଏଇ ଘୁଡ଼ୁଘୁଡ଼ିଆ ତରକାରୀ ସାମ୍ବ ଦଶମୀ ସ୍ପେଶିଆଲ। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ଘୁଡ଼ୁଘୁଡ଼ିଆ ତରକାରୀ, ଆଉ ଭୋଗ ଲଗାନ୍ତୁ ଆଉ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେହେତୁ ଆମେ ଏଥିରେ 10 ପ୍ରକାରର ଡାଲି, 10 ପ୍ରକାରର ପନିପରିବା ଆଉ 10 ପ୍ରକାରର ଶାଗକୁ ନେଇକି ପ୍ରସ୍ତୁତ କରିଛୁ, ଏ ବହୁତ ବଢ଼ିଆ ସ୍ୱାସ୍ଥ୍ୟକର ରହିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତେବେ ଲାଇକ୍ ସହିତ ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଯଦି କୌଣସି ରେସିପି ଚାହୁଁଥାନ୍ତି ଦେଖିବା ପାଇଁ ତେବେ ଲେଖିକି ଜଣାନ୍ତୁ, ଆମେ ନିଶ୍ଚୟ ନେଇକି ଆସିବୁ ସେ ରେସିପି ସବୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।